नमस्कार आप देखिए अर्गस अपडेट आपस्पी प्रथम हेडलाइंस राज्य में 2000 टपिला संक्रमण 24 घंटे 2267 पॉजिटिव सुंदरगढ़ सर्वाधिक 458 खोर्धार 348 6 जिला में 100 पार संक्रमित संख्या येलो जोन को गला 4 जिला पुणी 3 मुंड नेला महामारी देश में गोटे दिन में 1,85,000 पॉजिटिव 24 घंटे 1,026 मृत महाराष्ट्र स्थिति संगीन पुणी 60,000 नुआ केस स्थिति नहीं आज सबू राज्यर राज्यपालों कथा हे प्रधानमंत्री कटक बड़ मेडिकाल गैंगस्टर हैदर फरार घटना मंगलबाग स्थित होटेल अहल्या छाड़े 6 पुलिस कर्मचारी हैदर को जगवा दायित्व थे समस्त कर्मचारी आज महाविष्व संक्रांति तथा पवित्र महावीर जयंती ओडिया नववर्षर आरंभ देवदेवी निकट में पणा भोग लगे करिवार नियम श्रीमंदिर में प्रचलन हेबो नुआ पांजी जगा आखड़े श्री महावीर स्वतंत्र पूजार्चना ओडिया जनसाधारण को नववर्षर शुभेच्छा जनइले प्रधानमंत्री नरेन्द्र मोदी सेपटे पवित्र महाविष्व संक्रांतिर अभिनंदन जनइले केन्द्रमंत्री धर्मेन्द्र प्रधान महाप्रभु श्रीजगन्नाथ निकट में कले समस्त मंगल कामना राउरकेलें लज्जा प्रलोभन देखा 12 वर्षर नाबालिका को दुष्कर्म अभियोग घटना प्रघट कले हत्या करने को धमक पर लोकों अभोग अभुक्त को गिरफ्त कला पुलिस एवं देवगढ़ बारकोट रेंज कुलसुरा रास्ता मझे हाथी आतंक दंता आक्रमण जड़े व्यक्ति मृत्यु कटक बांकिरी जन को टेकी कचाड़ीदेला हाथी गुरुतर अवस्था मुख्य चिकित्सा भर्ती राज्य में बढ़ुच्च कोरोना मीटर दैनिक संक्रमण 2000 अतिक्रम कर गत 24 घंटे 2267 नुआ कोरोना आक्रांत चिन्हट होती से 1314 जन क्वारंटाइन थे बाकी 953 लोकाल केस रही सुंदरगढ़ जिलूार सर्वाधिक 458 जन चिन्हट होता बेले खोर्धारु 348 बरगढ़ 120 कटकु 117 नवरंगपुर 104 नुआपड़ 104 और संबलपुर 120 जन चिन्हट होते आज तीन जन मुंड नहीं महामारी मृतक मैंने बलांगीर गंजाम जाजपुर सूचना मिले तेज संपर्कित अधिक सूचना पर आम सहित भुवनेश्वर फोन लाइन जोड़ा प्रतिनिधि दिव्यज्योति महांति दिव्य जो मात्रा रे संक्रमण बढ़ुच्च से मात्रा जी कह कि मृत्यु कहीं आज जहाँ सूचना रही कि 2267 पॉजिटिव चिन्हट होता बेले तीन मुंड नहीं कोरोना एभली स्थित लॉकडाउन सटडाउन कौन गोटे मध्यम कि जदि लॉकडाउन कि सटडाउन सरकार वर्तमान स्थित कर दिखती हूँ तो ये मात्रा संक्रमण चिन्हट हे ना तेज जितेबले वर्तमान करुन आगामी दिन जदि सरकार से भाव में लॉकडाउन कि सटडाउन करेंगे से तो नेगुड़ कहुनी कि बहिगला परीक्षा परिस्थिति आसी जाइए देखो विस्मी आप जो लॉकडाउन शटडाउन संबंध में जो प्रश्न पचारे से प्रश्न उत्तर तो मुझे निश्चय देवी कितना पूर्व संपूर्ण अपडेट देवा चाहिए आज जे कथा आपूर्व पढ़ुते राज्य में गत 24 घंटा भितर 2276 जन संक्रमित चिन्हट होती संक्रमित हार को आप देखते संक्रमित हार ही दर्शा राज्य में कोविड स्थित धीरे धीरे संगीन हो प्रथम थर पर दैनिक संक्रमण 2000 पार कर गोटे कथ देखिए सुंदरगढ़ खोर्धा जिले में स्थिति संगीन अच्छी प्रथम थर पर सुंदरगढ़ जिले में 458 अर्थात 500 मुहा से कोरोना संक्रमण होती अनेपटे खोर्धा जिले में आप देखिए खोर्धा जिला 348 संक्रमित चिन्हट होती जहां भितर कहुची सर्वाधिक भुवनेश्वर अर्थात बीएमसी अंचल ही संक्रमित रही अनेपटे 5 जिले में संक्रमित संख्या 100 ऊपर रही 8 जिले में मध्य संक्रमित संख्या 50 ऊपर रही हूँ संपूर्ण स्थिति और 1 तारीख रु आज पर्यटन आप देखिए 1 तारीख में जितेबले संक्रमित चिन्हट होते से समय संख्या था 394 आज 2267 चिन्हट होती अर्थात 14 दिन भितर 14,000 रु अधिक संक्रमित चिन्हट हो सारे आउ गोटे कथा आप देखिए यार भितर धीरे धीरे संक्रमण स्थिति जो अनुपात बढ़ुच्च राज्यर जो रेड येलो ग्रीन जोन रही भितर गोटे प्रकार आग पक्ष होबार लगी वर्तमान येलो जोन को राज्यर 5 जिला जाइए जहां भितर संबलपुर रही बरगढ़ रही कलाहां रही नुआपड़ा रही कटक सामिल होती आज से पूर्व खोर्धा और सुंदरगढ़ रेड जोन में रही सारी तो क्यों ना क्यों संक्रमण बढ़िया सह गोटे प्रकार भय बढ़ुच्च लोक मान भर जहां आकलन कराला जे हम संक्रमण बढ़ुच्च कितु जो डेथ रेट ना
କିନ୍ତୁ ଆଜି ଯେତେବେଳେ ରାଜ୍ୟରେ ତିନି ମୁଣ୍ଡ ପୁଣି ନେଇଛି କରୋନା, ଗତକାଲି ଦୁଇ ଜଣ ପ୍ରାଣ ହରାଇଥିଲେ, ଆଜି ମଧ୍ୟ ତିନି ପ୍ରାଣ ହରାଇଛନ୍ତି, ଆକୁ ମିଶାଇ 1933 ପହଞ୍ଚି ମୃତ୍ୟୁ ସଂଖ୍ୟା। ଏବଂ ଯେଉଁ ଭୟ ଲୋକମାନଙ୍କ ଭିତରେ ରହୁଥିଲା, ବର୍ତ୍ତମାନ ଲୋକମାନେ ଭୟ କରିବା ଦରକାର ଯେ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି। ଆକଳନ ଥିଲା ମେ ମାସ ସୁଦ୍ଧା ମୃତ୍ୟୁ ସଂଖ୍ୟା ବଢିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଣି ମୃତ୍ୟୁ ସଂଖ୍ୟା ଆରମ୍ଭ ହୋଇଗଲାଣି। ତାକୁ ନେଇ ଲୋକମାନେ ସଚେତନ ହୋଇଯିବା ଦରକାର। ଆଉ ଗୋଟେ କଥା ଆପଣ ଦେଖିବେ, ସରକାରଙ୍କ କଥା ଆପଣ ଯାହା କହିଲେ, ଲକଡାଉନ ସଟଡାଉନ ଗୋଟିଏ ମାଧ୍ୟମ କି, ଯଦି ଏହା ଉପରେ ବିତର୍କ ହୁଏ, ସ୍ୱାସ୍ଥ୍ୟ ବିତର୍କ କହିବା କଥା, ଲକଡାଉନ ସଟଡାଉନକୁ ଆଉ ଥରେ ଆପଣେଇବା ଦରକାର। କାରଣ ଲୋକମାନେ ଯେଭଳି ଅମାନ୍ୟ ହେଉଛନ୍ତି, ଲୋକମାନଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ନେବା ସହ ଲୋକମାନଙ୍କୁ ଘରେ ବାନ୍ଧି ରଖିବାର ପ୍ରୟାସ କରାଯିବାର ଆବଶ୍ୟକ ରହିଛି। ଏବଂ ଅନେକ ବିଶେଷଜ୍ଞ ମାନେ ମଧ୍ୟ କହୁଛନ୍ତି, ଡବଲ ମାସ୍କ ଲଗାଇବା, ହାତରେ ଗ୍ଲୋଭ୍ସ ପିନ୍ଧିବା, ଏହିସବୁ ଜିନିଷକୁ ପୁଣି ଥରେ କଡ଼ାକଡ଼ି ଭାବେ ପାଳନ କରାଯିବା ଆବଶ୍ୟକ ରହିଛି। କାରଣ ଗୋଟିଏ ମାସ୍କ ପିନ୍ଧିବା ମାନେ କୌଣସି ସଂକ୍ରମଣକୁ ଦୂରେଇ ରହିପାରିବା ନାହିଁ ଆମେ। ଆଉ ଗୋଟେ କଥା ଆପଣ ଦେଖିବେ, ଆଜି ଏଇ ଯୋଉ ସ୍ଥିତି ରହିଛି, ବିଶେଷ କରି ପଶ୍ଚିମ ଓଡ଼ିଶାର ସ୍ଥିତି ଭୟଙ୍କର ରହିଛି, ତାକୁ ନେଇ ମୁଖ୍ୟ ଶାସନ ସଚିବ ସମ୍ବଲପୁର ଏବଂ ଝାରସୁଗୁଡ଼ା ଗସ୍ତ କରୁଛନ୍ତି। ସମ୍ବଲପୁର ଯିବେ, ସେଠି ବୁର୍ଲା ଭୀମସାର ମେଡିକାଲ ପରିଦର୍ଶନ କରିବେ, ଏବଂ ସମ୍ବଲପୁରରେ ଆଉ ଗୋଟିଏ କୋଭିଡ ହସ୍ପିଟାଲ ଖୋଲିବା ପାଇଁ ଯୋଉ ଦାବି ରହିଛି, ତା ଉପରେ ମଧ୍ୟ ବିଚାର ବିମର୍ଶ ହେବ, ସେଠାକାର ବରିଷ୍ଠ ଅଧିକାରୀମାନଙ୍କ ସହିତ ବିଚାର ବିମର୍ଶ ହେବ ଏବଂ ସେଠିକାର କରୋନା ସ୍ଥିତି ବିଷୟରେ ମଧ୍ୟ ଆଲୋଚନା ହେବ। ଅନ୍ୟପଟେ ଝାରସୁଗୁଡ଼ା ମଧ୍ୟ ଯିବେ ମୁଖ୍ୟ ଶାସନ ସଚିବ, ଝାରସୁଗୁଡ଼ା ଜିଲ୍ଲାର କରୋନା ସ୍ଥିତି ସମୀକ୍ଷା କରିବେ, ଯେହେତୁ ଛତିଶଗଡ଼ ସୀମାନ୍ତ ରହିଛି, ଛତିଶଗଡ଼ରେ କିଭଳି ବ୍ୟାପକ ଭାବରେ କରୋନା ସଂକ୍ରମଣ ହେଉଛି, ଦୈନିକ ପାଖାପାଖି 10,000 ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ସେଠି ମଧ୍ୟ ଅଧିକ ରହିଛି। କେଉଁଭଳି ଭାବରେ ସେଠି ଡେଡ୍ବଡି ଗୁଡିକ ପୋଡ଼ିବା ପାଇଁ ମଧ୍ୟ ଜାଗା ନାହିଁ, ତାର ଚିତ୍ର ମଧ୍ୟ ଆପଣ ଦେଖିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାକୁ କିଭଳି ଛତିଶଗଡ଼କୁ ଦୂରେଇ ରଖିହେବ, ଓଡ଼ିଶାର ପଡ଼ୋଶୀ ଜିଲ୍ଲାକୁ ସଂକ୍ରମଣ ମୁକ୍ତ କରିହେବ, ସେଥିପାଇଁ ସରକାର ରଣନୀତି ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ପଶ୍ଚିମ ଚାଲିବା ପାଇଁ, ଲଗାତାର ଭାବେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ କିମ୍ବା ଡିଏମଏଟି ହୁଅନ୍ତୁ କିମ୍ବା ଅନ୍ୟ ତମାମ ଅଧିକାରୀମାନେ ପଶ୍ଚିମ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ସ୍ଥିତି ସମୀକ୍ଷା କରୁଛନ୍ତି, କିନ୍ତୁ ଏହାରି ଭିତରେ ଖୋର୍ଦ୍ଧା, କଟକ, ପୁରୀ ଏ ସ୍ଥିତି ମଧ୍ୟ ସଙ୍ଗୀନ ହେଉଛି, ଏହାକୁ ମଧ୍ୟ ସରକାରଙ୍କୁ ନଜର ରଖିବାକୁ ପଡିବ। ଖୋର୍ଦ୍ଧାରେ କିଛି ନା କିଛି ସରକାରଙ୍କୁ ଆପଣେଇବାକୁ ପଡିବ ରଣନୀତି, ଯେହେତୁ ଖୋର୍ଦ୍ଧା ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି, କିଛି ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ କଣ ଅଧିକ ଆଲୋଚନା ହେଉଛି, ବିଚାର ବିମର୍ଶ ହେଉଛି, ବିଏମ୍ସି ଅଧିକ କଣ କଟକଣା କରୁଛି, ତା ଉପରେ ସମସ୍ତ ନଜର ରହିଛି। କିସ୍ମି ନିହାତି ଦିବ୍ୟ, ଏ ସବୁ ଭିତରେ କେଉଁଠା କେଉଁଠି ଦିବ୍ୟ, ଗୋଟିଏ କଥା ଆମେ କେବଳ କହିପାରିବା କି ସତର୍କ ହେବା ନିହାତି ଭାବରେ ଆବଶ୍ୟକ ହୋଇ ପଡୁଛି, କାହିଁକି ନା ଆଜି ଯଦି ଦେଖିବା ଆଜିର ରିପୋର୍ଟ କି, ଆଜି ଗୋଟିଏ ଦିନରେ 2000 ସଂକ୍ରମଣ ଚିହ୍ନଟ ହୋଇଛନ୍ତି, ତା 2000ରୁ ଅଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି କେଉଁଠା କେଉଁଠି, ଏହା ରାଜ୍ୟବାସୀଙ୍କ ପାଇଁ ଏକ ପ୍ରକାର ବଡ଼ ଚିନ୍ତାର ବିଷୟ। ବହୁତ ଧନ୍ୟବାଦ ଦିବ୍ୟ ଆପଣ ସମସ୍ତ ସୂଚନା ପାଇଁ। ସେପଟେ ଦେଶରେ ସବୁ ରେକର୍ଡ ଭାଙ୍ଗିଛି କରୋନା, ଆଜି 1,85,294 ପଜିଟିଭ ଚିହ୍ନଟ ହୋଇଛନ୍ତି, ଗତ ତିନି ଦିନ ଭିତରେ ପଜିଟିଭଙ୍କ ସଂଖ୍ୟା 500,000 ପାର ହୋଇଛି, 24 ଘଣ୍ଟାରେ 1,026 ମୃତ୍ୟୁ ଚିହ୍ନଟ ହୋଇଛନ୍ତି ଯାହା ସୂଚନା ରହିଛି ଏବଂ ଯାହା ଚିନ୍ତା ବଢ଼ାଇଛି। ଆଜି ବି ମହାରାଷ୍ଟ୍ରରୁ ସର୍ବାଧିକ 60,212 କେସ୍ ସାମ୍ନାକୁ ଆସିଛି, ଏହା ପଛକୁ ଉତ୍ତରପ୍ରଦେଶରୁ 17,963, ଛତିଶଗଡ଼ରେ 15,121 ପଜିଟିଭ ଚିହ୍ନଟ ହୋଇଛନ୍ତି, ରାଜଧାନୀ ଦିଲ୍ଲୀରୁ 13,468 ଏବଂ ମଧ୍ୟପ୍ରଦେଶରୁ 8,998 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ବେକାବୁ କରୋନା ସ୍ଥିତିକୁ ନେଇ ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ, ସବୁ ରାଜ୍ୟର ରାଜ୍ୟପାଳଙ୍କ ସହ କଥା ହେବେ ମୋଦି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଫୋନ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ଗଗନ ବିଶ୍ୱାଳ। ଗଗନ, ଦେଶରେ ଗୋଟିଏ ଦିନରେ ଯଦି କହିବା କି ରେକର୍ଡ କରିଛି, କାହିଁକି ନା 1,85,000 ପଜିଟିଭ ଚିହ୍ନଟ ହୋଇଛନ୍ତି, କେଉଁଠି ନା କେଉଁଠି ଏହା ଅଧିକ ଚିନ୍ତା ବଢ଼ାଉଛି, କାହିଁକି ନା ଦ୍ୱିତୀୟ ଲହର ଅଧିକା ପ୍ରଭାବ ପକାଉଛି, କାହିଁକି ନା 1,026 ମଧ୍ୟ ମୃତ୍ୟୁ ସେହି ମାତ୍ରାରେ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କି କ'ଣ ଆଶା କରିପାରିବା, ଆଜି ଯେଉଁଭଳି ଭାବରେ ମଧ୍ୟ ସୂଚନା ରହିଛି କି ସ୍ଥିତି ନେଇ ଆଜି ସବୁ ରାଜ୍ୟର ରାଜ୍ୟପାଳଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ, ଏଥିରୁ କ'ଣ ଆଶା କରିପାରିବା, କିଛି ବଡ଼ ଧରଣର ନିଷ୍କର୍ଷ ବାହାରିପାରେ କି, କାହିଁକି ନା ଯେଉଁ ମାତ୍ରାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେହି ମାତ୍ରାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ସଙ୍ଗୀନ ହେବାକୁ ଯାଉଛି ଗୋଟେ ପ୍ରକାର ଯୋଉ କରୋନା ଲୋକମାନଙ୍କୁ ଭୟଭୀତ କରିଥିଲା ପୂର୍ବରୁ, ସେତିକି ମାତ୍ରାରେ ଲୋକମାନେ ଆଫେକ୍ଟେଡ ହଉନାହାନ୍ତି, କାହିଁକି ମୁଁ କହିବି, ଯାହା କୋଉଠି ନା କହୁଛି ଲୋକମାନେ ଟିକେ ଖାମଖିଆଲି ମନୋଭାବ କରୁଛନ୍ତି, ଯେଭଳି ସିଷ୍ଟମ ପୂର୍ବରୁ ଦିବ୍ୟ ସୂଚନା ଦଉଥିଲେ ରାଜ୍ୟର ସ୍ଥିତି ବିଷୟରେ କହୁଥିଲେ, ତେବେ ନିଶ୍ଚିତ ଭାବେ ବର୍ତ୍ତମାନ ପୁରା ଭାରତବର୍ଷର ସ୍ଥିତି ମଧ୍ୟ ସମାନ ରହୁଛି, ସବୁଠି ଯଦି ଦେଖିବେ କୋଲମ ଖୋଲା ଭାବେ ଲୋକମାନେ ବୁଲୁଛନ୍ତି, ଅନେକ ଜାଗାରେ ଦାୟିତ୍ୱ ନିଆଯାଇଛି ପ୍ରଶାସନିକ ସ୍ତରରୁ। ମୁଁ ଦିଲ୍ଲୀ କଥା କହିବାକୁ ଚାହେଁ, ଆଜି ଯଦି ଦେଖିବେ ସବୁ ବର୍ଗର ଯୋଉ ଲୋକ ରହିଛନ୍ତି, ଖାସ କରି ଯେହେତୁ ଆଜି ରମଜାନ ମାସ ଆରମ୍ଭ ହଉଛି, ତେଣୁ
ତେଣୁ ଗୋଟେ କୋଉଠି ନା କୋଉଠି ମୁସଲିମ ଭାଇ ଭଉଣୀ ମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଯୋଉ ଜାମା ମସଜିଦ କୁହନ୍ତୁ ବା ଯୋଉ ବାକି ମସଜିଦ ଗୁଡିକ ରହିଛି, ଯେହେତୁ ପୂର୍ବରୁ 144 ଜାରି କରାଯାଇଥିଲା, ନାଇଟ କର୍ଫ୍ୟୁ ରହିଥିଲା, ତେଣୁ ଆଜି ସେତେ ମାତ୍ରାରେ ଭିଡ ନାହିଁ, ସମ୍ପୂର୍ଣ୍ଣ ରୂପେ ଭିଡ ନାହିଁ ବୋଲି କହିଲେ ଚଳିବ। କାହିଁକି ନା ଜଣେ ଦୁଇ ଜଣ ଲୋକ କେବଳ ଯୋଉମାନେ ଅଫର ପ୍ରେୟାର ବା ଯୋଉମାନେ ରହିଛନ୍ତି ସେମାନଙ୍କର ପୂଜାରେ ରହିଛନ୍ତି ସେମାନେ ହିଁ ଆସିଥିଲେ, କିନ୍ତୁ କୌଣସି ସାଧାରଣ ଲୋକଙ୍କର ଭିଡ ନଥିଲା ମସଜିଦ ବାହାରେ। ଏବଂ ଯେହେତୁ ପବିତ୍ର ରହିଛି, ଯଦି କହିବେ ବିଷ୍ଣୁ ସଂକ୍ରାନ୍ତି ମନ୍ଦିର ରହିଛି, ସେହିଭଳି ଭାବରେ ଯୋଉ ଶିଖ ଧର୍ମର ଲୋକମାନେ କୁହନ୍ତୁ, ହିନ୍ଦୁ ଧର୍ମର ଲୋକମାନେ କୁହନ୍ତୁ, ସେମାନେ ଉତ୍ସବ ପାଳନ କରିଛନ୍ତି ସତ, କିନ୍ତୁ ମନ୍ଦିର ଗୁଡିକରେ ସେତେ ମାତ୍ରାରେ ଭିଡ ନାହିଁ। ଓଡ଼ିଆ ଯୋଉ ମନ୍ଦିର ଦୁଇଟି ରହିଛି ଦିଲ୍ଲୀରେ, ହଟକଟ କଥା କୁହନ୍ତୁ, ତ୍ୟାଗରାଜ ମନ୍ଦିର କଥା କୁହନ୍ତୁ, ସେଠାରେ ମଧ୍ୟ କୋଭିଡ ପାଣ୍ଡାମିକ ପୁରା ମାତ୍ରାରେ ସେଠାରେ ଅନୁପାଳନ କରାଯାଇଛି। କୌଣସି ଲୋକଙ୍କୁ ଗତକାଲିଠୁ ମେସେଜ ଥିଲା ଯେ ମନ୍ଦିର ଭିତରେ ପୂଜା ଅନୁମତି ଦିଆଯିବ ନାହିଁ, କେବଳ ପରମ୍ପରା ଅନୁଯାୟୀ ପୂଜା କରାଯିବ, କୌଣସି ସାଧାରଣ ଲୋକଙ୍କୁ ସେଠାରେ ପୂଜା କରିବା ପାଇଁ ଅନୁମତି ଦିଆଯିବ ନାହିଁ। ଯଦି କହିବେ ସ୍ଥିତି କଥା କହିବେ, ତେବେ ନିଶ୍ଚିତ ଭାବେ ସ୍ଥିତିକୁ ନେଇ ଆଜି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ରାଜ୍ୟପାଳ ମାନଙ୍କ ସହିତ ଆଲୋଚନା କରିବେ। ଯେହେତୁ ପ୍ରୋଟୋକଲ୍ ରହିଛି, ପ୍ରଧାନମନ୍ତ୍ରୀ ସିଧାସଳଖ ବୈଠକ ଡାକି ପାରିବେନି ରାଜ୍ୟପାଳଙ୍କର, ତେଣୁ ଭାଇସ୍ ପ୍ରେସିଡେଣ୍ଟ ଯିଏ ରହିଛନ୍ତି ଭେଙ୍କିୟା ନାଇଡୁ, ସେ ହିଁ ବୈଠକ ଡାକିଛନ୍ତି, ସେ ହିଁ ବୈଠକରେ ଉପସ୍ଥିତ ରହିବେ, ତେଣୁ ପ୍ରୋଟୋକଲ୍ ହିସାବରେ ହିଁ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ରାଜ୍ୟପାଳଙ୍କ ସହିତ। ସିଧାସଳଖ ପ୍ରଧାନମନ୍ତ୍ରୀ ଗୋଟେ ମେସେଜ ଦେବା ପାଇଁ ଚାହିଁଛନ୍ତି, ଲୋକମାନଙ୍କର ପ୍ରତିନିଧି ହେଉଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟର ଯିଏକି ଶାସନ ଯାହା ହାତରେ ରହିଛି, ଏବଂ ରାଷ୍ଟ୍ରପତିଙ୍କ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟପାଳ, ତେଣୁ ଉଭୟଙ୍କର ସମନ୍ୱୟରେ ହିଁ ଆମେ ପେଣ୍ଡାମିକ କୁ ଦୂରେଇ ପାରିବା, ତେଣୁ ଉଭୟଙ୍କର ସମନ୍ୱୟ ରକ୍ଷା କରିବା ଅନେକ ମାତ୍ରାରେ ଆବଶ୍ୟକ ପଡୁଛି। କାହିଁକି ନା ମୁଁ ଦିଲ୍ଲୀ ଏକ୍ସାମ୍ପଲ ଦେବି, ଦିଲ୍ଲୀରେ ଯୋଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିଛନ୍ତି ଏବଂ ଅନ୍ୟପଟେ ଆମ ଆଦମୀ ପାର୍ଟିର ସରକାର ରହିଛି, କୋଉଠି ନା କୋଉଠି ସେ ଦୁଇ ଜଣଙ୍କ ମଧ୍ୟରେ କୋଅର୍ଡିନେସନ ନହବା ନେଇ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି, ତେଣୁ କିଭଳି ଭାବେ ବର୍ତ୍ତମାନ ସିଚୁଏସନରେ, ଏବଂ ଆଉ ଗୋଟେ ମହାରାଷ୍ଟ୍ର ମଧ୍ୟ ରହୁଛି, ଅନେକ ସମୟରେ ରାଜ୍ୟପାଳ ଏବଂ ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇପାରୁନି, ତେଣୁ କିଭଳି ଭାବେ ସବୁ ରାଜ୍ୟରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଏକମତ ହେଇକି ସେମାନେ ଇ ପାଣ୍ଡେମିକ ସିଚୁଏସନ କୁ ନେଇକି ବରିଷ୍ଠ ପଦକ୍ଷେପ ନେବେ, ଏବଂ ଯୋଉ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଉଛନ୍ତି ତାପରେ ଯେମିତି କୌଣସି ଅଙ୍ଗୁଳି ନିର୍ଦ୍ଦେଶ ରାଜ୍ୟପାଳ ନ କରନ୍ତି, କୌଣସି ଭୁଲ ବୁଝାମଣା ନ ସୃଷ୍ଟି ହୁଏ, ସେଥିପାଇଁ ହୁଏତ ପ୍ରଧାନମନ୍ତ୍ରୀ ଏଭଳି ଆଲୋଚନା କରୁଛନ୍ତି। ତେଣୁ କିଭଳି ଟପିକ କୁ ନେଇକି ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି, କଣ ମେସେଜ ଦଉଛନ୍ତି, ଏବଂ ଗଭର୍ଣ୍ଣର ମାନେ କୋଉ କୋଉ ରାଜ୍ୟର କଣ ସ୍ଥିତି ରହିଛି, ସେମାନଙ୍କର ଡାଟା କଣ ରହୁଛି, ତା ଉପରେ ନିଶ୍ଚିତ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ। ଏବଂ ନିଶ୍ଚିତ ଭାବେ ଯେଭଳି ଭାବେ ପୂର୍ବ ବୈଠକରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ବୈଠକ କରାଯାଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ସିଧାସଳଖ ଦୁଇଟି ବଡ଼ ମେସେଜ କହିଥିଲେ, ଗୋଟେ ହେଉଛି ଗୋଷ୍ଠୀ ସଚେତନତା କଥା କୁହନ୍ତୁ, ଦ୍ୱିତୀୟ କଥା ହେଉଛି ଯୋଉ ଘରେ ଯୋଉମାନେ ସଂକ୍ରମିତ ହେଉଛନ୍ତି ବା ଯୋଉମାନଙ୍କୁ ଫିଭର ହେଉଛି, ଥଣ୍ଡା କାଶ ଜନିତ ରୋଗ ହେଉଛନ୍ତି, ସେମାନେ ପରିବାର ବର୍ଗଙ୍କ ସହିତ ରହୁଛନ୍ତି, ଯାହାଫଳରେ ଆଫେକ୍ଟେଡଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି, ତେଣୁ ଏହି ସବୁ କଥାକୁ ପ୍ରଧାନମନ୍ତ୍ରୀ ପୂର୍ବ ବୈଠକରେ ଗୁରୁତ୍ୱ ଦେଉଥିଲେ। ଏବଂ ଭ୍ୟାକ୍ସିନ ରେଟ୍ ଯଦି ଦେଖିବେ, ଭାରତର ଭ୍ୟାକ୍ସିନ ରେଟ୍ କୁ ବର୍ତ୍ତମାନ ଯୋଉ ଜାରି ରହିଛି, ଯୋଉ ଟିକା ଉତ୍ସବ ଜାରି ରହିଛି ଭାରତ ବର୍ଷର ବିଭିନ୍ନ ଜାଗାରେ, ବିଜେପି ନେତାମାନେ ମଧ୍ୟ ଭିଜିଟ କରୁଛନ୍ତି ଯୋଉ ଯୋଉ ଜାଗାରେ ଅଭାବ ରହିଛି, ଯେଭଳି ଭାବେ କିଛିଦିନ ପୂର୍ବରୁ ରାଜ୍ୟରେ ମଧ୍ୟ ଅନେକ ଗୁଡ଼ିଏ ସେଣ୍ଟର ବନ୍ଦ ହେଇଯାଇଥିଲା, ତେଣୁ ସବୁ ରାଜ୍ୟକୁ ପ୍ରାୟୋରିଟି ବେସିସରେ ବର୍ତ୍ତମାନ ଭ୍ୟାକ୍ସିନ ଯୋଗାଇ ଦେଉଛି, 11 କୋଟିରୁ ଅଧିକ ଲୋକ ଭ୍ୟାକ୍ସିନ ନେଲେଣି, ତେଣୁ ଖୁବ୍ ଶୀଘ୍ର ଆହୁରି ଅଧିକ ମାତ୍ରାରେ ଭ୍ୟାକ୍ସିନ ମଧ୍ୟ ଯୋଗାଇ ଦେବା ପାଇଁ ଉପରେ ମଧ୍ୟ ଜୋର ଦେଇପାରନ୍ତି ଗଭର୍ଣ୍ଣର ମାନେ। ନିଶ୍ଚିତ ଭାବେ ଅପେକ୍ଷା ରହିବ ସନ୍ଧ୍ୟା 6ଟାରେ ଯୋଉ ବୈଠକ ରହିଛି, କେଉଁ କେଉଁ ବିଷୟରେ ଆଲୋଚନା ହେଉଛି, ଏବଂ ନିଶ୍ଚିତ ଭାବେ ବର୍ତ୍ତମାନ ସବୁ ରାଜ୍ୟର ଯୋଉ ସିଚୁଏସନ ରହିଛି ତାକୁ ନେଇକି କୋଉଠି ନା କୋଉଠି ଗମ୍ଭୀରତା ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର, ତେଣୁ ସେ ନେଇ ବାରମ୍ବାର ବୈଠକ ହେଉଛି। ଗତକାଲି ମଧ୍ୟ ହର୍ଷବର୍ଦ୍ଧନ ରହିଛନ୍ତି, ସେ ଏକ ରୁଦ୍ଧଦ୍ୱାର ବୈଠକ କରିଥିଲେ, ଦିଲ୍ଲୀର ସିଚୁଏସନ କୁ ନେଇକି ଅରବିନ୍ଦ କେଜରିୱାଲ ମଧ୍ୟ ବୈଠକ କରିଥିଲେ, ତେଣୁ ସବୁ ରାଜ୍ୟ ସରକାର କିଭଳି ଭାବେ ଆହୁରି ତତ୍ପରତା ପ୍ରକାଶ ପାଇବେ, ପ୍ରଶାସନିକ ସ୍ତରରେ ଆହୁରି କିଭଳି ଭାବେ ଯୋଉ କିଛିଦିନ ଧରି ଜାନୁଆରୀ ଫେବୃଆରୀ ମାର୍ଚ୍ଚ ଯୋଉ 3 ମାସ ଧରି ଢିଲା ମତ ପୋଷଣ କରାଗଲା, ହୁଏତ ସମସ୍ତେ ବର୍ତ୍ତମାନ ଅନୁଭବ କରୁଛନ୍ତି, ତେଣୁ ଆଉ ଥରେ ଲକଡାଉନ ଇମ୍ପୋଜ କରାଯାଉ, ତେଣୁ ଇଏ ସବୁ ବିଷୟରେ ନିଶ୍ଚିତ ଭାବେ ଆଲୋଚନା ହବ। ତେଣୁ ନିଶ୍ଚିତ ଭାବେ ଆଲୋଚନାର କଣ ଶୀର୍ଷକ ରହୁଛି, କଣ ଆଲୋଚନା ହଉଛି, ତା ନିଶ୍ଚିତ ଭାବେ ବୈଠକ ପରେ ଚିତ୍ର ସ୍ପଷ୍ଟ ହେବ ବିଷୟ। ଗଗନ, ଯେଉଁଭଳି ଭାବରେ ସଂକ୍ରମଣ ସଂଖ୍ୟା ବଢି ବଢି ଚାଲିଛି, ଏଭଳି ସ୍ଥିତିରେ ଆଜି ସବୁ ରାଜ୍ୟର ରାଜ୍ୟପାଳଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ, ଏବଂ କଣ ନିଷ୍କର୍ଷ ବାହାରୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ଧନ୍ୟବାଦ ଗଗନ ଆପଣ ସମସ୍ତ ସୂଚନା ପାଇଁ। ଗ୍ୟାଙ୍ଗଷ୍ଟର ହାଇଦରର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ହୋଟେଲ ଛାଡ଼ିଛନ୍ତି। ହାଇଦରକୁ ଜଗିଥିବା ଏହି 6 ପୋଲିସ କର୍ମଚାରୀ କଟକ ମଙ୍ଗଳବାଗ ସ୍ଥିତ ଅହଲ୍ୟା ହୋଟେଲରେ ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ 6 ପୋଲିସ କର୍ମଚାରୀ ହୋଟେଲ ଛାଡ଼ିଥିବା ସୂଚନା ମିଳିଛି। ହାଇଦର ଫେରାର ହେବା ଦିନ ହିଁ ଡ୍ୟୁଟି କରିଥିବା ମହମ୍ମଦ ମୌସୁମୀ ହୋଟେଲ ବୁକ୍ କରିଥିଲେ। ମାର୍ଚ୍ଚ 23 ତାରିଖରେ ମୌସୁମୀ 2ଟି ରୁମ୍ ବୁକ୍ କରିଥିଲେ। ଏହାର ଦିନକ ପରେ ଗୋଟିଏ ରୁମ୍ ଛାଡ଼ିଥିଲେ ଏବଂ ଗୋଟିଏ ରୁମ୍ରେ ରହୁଥିଲେ, ଯାହା ଜଣାପଡ଼ିବା ପରେ ରାତି ଅଧରେ ପୋଲିସ ହୋଟେଲ ଛାଡ଼ିଥିବା ଯାହା ସୂଚନା ରହିଛି।
ଆଜି ଓଡ଼ିଆ ନବବର୍ଷ ତଥା ମହାବିଷ୍ଣୁ ସଂକ୍ରାନ୍ତି ଏବଂ ମହାବୀର ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ। ଏହି ଦିନଠାରୁ ବସନ୍ତ ଋତୁର ଶେଷ ଏବଂ ଗ୍ରୀଷ୍ମର ଆରମ୍ଭ ହୋଇଥାଏ। ଏହି ଦିନ ଏକ ଛୋଟ ମାଠିଆରେ ପଣା ରଖି ଚଉରା ମୂଳରେ ବାନ୍ଧି ଦିଆଯାଏ। ମାଠିଆରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ, ଯାହା ବର୍ଷାକୁ ସୂଚାଇଥାଏ। ଏହି ଠେକିକୁ ବନ୍ଧୁସରା ଠେକି କୁହାଯାଏ ଏବଂ ଠାକୁରାଣୀ ମନ୍ଦିରମାନଙ୍କରେ ଏହି ଦିନ ଝାମୁଜାତ ପାଳନ କରାଯାଏ। ଉତ୍ତର ଓଡ଼ିଆରେ ଏହାକୁ ଚଡ଼କ ପର୍ବ ବୋଲି ମଧ୍ୟ କୁହାଯାଏ। ଦକ୍ଷିଣ ଓଡ଼ିଶାରେ ପଣା ସଂକ୍ରାନ୍ତି ସମୟରେ ଦଣ୍ଡନାଚ ଉତ୍ସବ ଅନୁଷ୍ଠିତ ହୋଇଥାଏ। ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ। ଓଡ଼ିଆ ପରିବାରରେ ଦେବଦେବୀଙ୍କ ଠାରେ ସ୍ୱତନ୍ତ୍ର ପୂଜା, ଭୋଗ, ହୋମ ଆଦି କରାଯାଇଥାଏ। ଏହି ଦିନର ଆଉ ଏକ ବିଶେଷତ୍ୱ ହେଉଛି ଏହି ଦିନ ପ୍ରଭୁ ହନୁମାନ ଜନ୍ମ ହୋଇଥିଲେ, ତେଣୁ ଏହି ଦିନକୁ ହନୁମାନ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଏ। ଏହି ସଂକ୍ରାନ୍ତି ପରଠାରୁ ବୃକ୍ଷ ଜଗତ ଏବଂ ଜୀବଜନ୍ତୁକୁ ଜଳ ପ୍ରଦାନ କରାଯାଇଥିବାରୁ ଏହି ସଂକ୍ରାନ୍ତିର ଅନ୍ୟ ଏକ ନାମ ଜଳ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ମହାବୀର ଜୟନ୍ତୀ, ଏଥିସହ ଓଡ଼ିଆ ନବବର୍ଷ। ଏଥିପାଇଁ ଶ୍ରୀମନ୍ଦିରରେ ପାଳନ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ଦକ୍ଷିଣ ଘରେ ଥିବା ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଆଜ୍ଞାମାଳ ପ୍ରଦାନ କରାଯିବ। ବିମାନରେ ଶ୍ରୀ ହନୁମାନ ଶ୍ରୀମନ୍ଦିରର ପୂର୍ବ ଦ୍ୱାରରେ ଥିବା ହନୁମାନଙ୍କ ନିକଟକୁ ନିଆଯାଇ ପୂଜାର୍ଚ୍ଚନା କରାଯିବ। ପରେ ଜଗନ୍ନାଥ ବଲ୍ଲଭ ମଠ ଏବଂ ଦରିଆ ମହାବୀରଙ୍କ ନିକଟକୁ ନିଆଯିବ। ସେପଟେ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାରେ ପରମ୍ପରାକୁ ରକ୍ଷା ପାଇଁ ମହାବୀରଙ୍କ ପୂଜାର୍ଚ୍ଚନା, ପଣା ଏବଂ ଛତୁଆ ଭୋଗ କରାଯାଏ। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଳନ ପାଇଁ ଚଳଚଞ୍ଚଳ ଏବଂ ଉତ୍ସବ ମୁଖରିତ ହୋଇଥାଏ ଶ୍ରୀକ୍ଷେତ୍ର। ପବିତ୍ର ହନୁମାନ ଜୟନ୍ତୀରେ ଶ୍ରୀକ୍ଷେତ୍ରରେ ଥିବା 50ରୁ ଉର୍ଦ୍ଧ୍ୱ ଜାଗା ଆଖଡ଼ାରେ ଆଜି ଦିନକୁ ବେଶ୍ ଆଡ଼ମ୍ବର ସହ ପାଳନ କରାଯାଏ। ମଲ୍ଲଯୋଦ୍ଧା ଏବଂ ଯୁବକମାନେ ନୂତନ ବସ୍ତ୍ର ପରିଧାନ କରି ମାଟି କୁସ୍ତି ସହ ମଲ୍ଲବିଦ୍ୟା ବ୍ୟାୟାମ କରିଥାନ୍ତି, କିନ୍ତୁ କରୋନା ପାଇଁ ସମସ୍ତ ଜାଗା ଆଖଡ଼ା ବନ୍ଦ ହୋଇଯାଇଥିବାରୁ କେବଳ ବିଧି ରକ୍ଷା ପୂର୍ବକ ଜାଗା ଆଖଡ଼ାର ଇଷ୍ଟ ଦେବତା ହନୁମାନଙ୍କ ପୂଜାର୍ଚ୍ଚନା କରାଯାଏ। ଆଜିଠାରୁ ମଧ୍ୟ ବିଶ୍ୱ ବ୍ରହ୍ମାଣ୍ଡରେ ନୂତନ ପଞ୍ଜିକା ପ୍ରଚଳନ ପାଇଁ ଆରମ୍ଭ ହୋଇଥାଏ ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ମତ ଦେଇଛନ୍ତି। ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ କିନ୍ତୁ ଘରେ ଘରେ ଚଳିତ ବର୍ଷ ଉତ୍ସାହର ସହ ପାଳନ କରାଯାଇଛି। ପଣା ଏବଂ ଛତୁଆ ଭୋଗ ସହ ହନୁମାନଙ୍କୁ ପୂଜାର୍ଚ୍ଚନା କରି ପ୍ରତ୍ୟେକ ପରସ୍ପରକୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ସଦାସଳଖ ଜଣେ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ରହିଛି? ପଣା ସଂକ୍ରାନ୍ତି ଅବସରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, କିନ୍ତୁ ଆମେ ଆସି ପହଞ୍ଚିଛୁ ପୁରୀର ଯେଉଁ ବାରବାଟୀ ଜାଗା ରହିଛି, ଏଠାରେ ଆସି ପହଞ୍ଚିଛୁ। ଏଠାରେ ହନୁମାନଙ୍କୁ ପୂଜାର୍ଚ୍ଚନା କରାଯାଏ। ଜାଗା ଆଖଡ଼ାର ସଂସ୍କୃତି ପରମ୍ପରା ଆପଣ ବିସ୍ମି ଜାଣିଛନ୍ତି, ଭାଙ୍ଗ, ସାଙ୍ଗ ଏବଂ ପଙ୍ଗତ, ବିଶେଷ କରି ତିନୋଟି ଜିନିଷ ଜାଗା ଆଖଡ଼ାରେ ଦେଖିବାକୁ ମିଳିଥାଏ। ଯେହେତୁ ଆଜି ପବିତ୍ର ପଣା ସଂକ୍ରାନ୍ତି, ଏଠାରେ ଦେଖୁଛନ୍ତି ଜାଗା ଆଖଡ଼ାର ଯେଉଁ ଯୁବକମାନେ ଅଛନ୍ତି, ଯେଉଁ ମଲ୍ଲ ଯୋଦ୍ଧାମାନେ ଅଛନ୍ତି, ସେମାନେ ଏଠି ମାଟି କୁସ୍ତି କରିଥାନ୍ତି। ଆମେ ପ୍ରଥମେ ଆଲୋଚନା କରିବା, ଆମ ସହିତ ବାରବାଟୀ ଜାଗାର ସମ୍ପାଦକ ଅଛନ୍ତି। ଆଜ୍ଞା, ସବୁଠାରୁ ବଡ଼ କଥା ହେଉଛି ଏଇ ଦିନକୁ ବୋଧ ହୁଏ ଆପଣମାନେ ଅପେକ୍ଷା କରିଥାନ୍ତି, କାରଣ ପିଲାମାନେ ହୁଅନ୍ତୁ ଯୁବକମାନେ ହୁଅନ୍ତୁ ଆଜିଠାରୁ ପ୍ରଶିକ୍ଷଣ ନିଅନ୍ତି, ଏଇ ମାଟି କୁସ୍ତିରେ ଲଢ଼ିଥାନ୍ତି। ଏଇ ମାଟି କୁସ୍ତିରେ ବିଶେଷ କରି ପରମ୍ପରା କ'ଣ? ଜୟ ଜଗନ୍ନାଥ, ମୁଁ ବାରବାଟୀ ଜାଗାର ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ପତିହାରୀ। ଆଜି ଓଡ଼ିଆ ଭାଇମାନଙ୍କୁ ମୋର ନବବର୍ଷର ଅଭିନନ୍ଦନ। ଆଜି ଏଇ ଯେଉଁ ମଲ୍ଲଯୁଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହୋଇ କରାଯାଏ, ଆଜି ହନୁମାନ ଜୟନ୍ତୀ ସଂକ୍ରାନ୍ତି ପଣା ସଂକ୍ରାନ୍ତିରେ ଆଜି କରାଯାଏ ଆଜି କାର୍ଯ୍ୟକ୍ରମ। ଏଇ ପଣା ସଂକ୍ରାନ୍ତିରେ ଯେଉଁମାନେ ଛୋଟ ଭାଇମାନେ ଆମର ଆସନ୍ତି ଏଇ ସାହି ଭିତରେ ସବୁ ଆସିଲେ, ଏମାନେ ମଲ୍ଲଯୁଦ୍ଧ କାର୍ଯ୍ୟକ୍ରମ କଲେ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜାରେ କାର୍ଯ୍ୟରେ ଆସିପାରନ୍ତି। ସେବା ପୂଜା କାର୍ଯ୍ୟକ୍ରମରେ ଆସିପାରିଲେ ଏଇ ଯେଉଁ ରାମନବମୀ ଆପଣ ଦେଖୁଛନ୍ତି ଆଗାମୀ ଦିନରେ ଆସିବ, ବର୍ତ୍ତମାନ ସେଇ ସେବା ପୂଜାରେ ସାମିଲ ହୋଇପାରିବେ। ସେବା ରାବଣ, ପଶୁରାମ, ନାକାନ, ନାଗା, ମେଢ଼ ଏସବୁ ବନ୍ଧ ହେଇପାରିବେ, ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା କାର୍ଯ୍ୟକ୍ରମ କରିପାରିବେ। ମାଟିରେ ଯେଉଁ କୁସ୍ତି କରନ୍ତି, ବିଶେଷ କରି ମାଟିରେ କ'ଣ କ'ଣ ପଡ଼ିଥାଏ? ଯେଉଁଭଳି ଭାବେ ରାଶି ତେଲ ଆପଣ କହୁଛନ୍ତି, ନିମ ପଡ଼ିଥାଏ, ଶରୀରକୁ ମଧ୍ୟ ନିରୋଗ ରଖିଥାଏ। ନିଶ୍ଚିନ୍ତ ଏଇ ମଲ୍ଲଯୁଦ୍ଧ ଯେଉଁ କାର୍ଯ୍ୟକ୍ରମ ମାଟି କୁସ୍ତିରେ ପ୍ରାକ୍ଟିସ୍ କଲେ ବର୍ତ୍ତମାନ ଏ ଶରୀର ସୁସ୍ଥ ରହେ, ଆରୋଗ୍ୟ ରହେ। ବର୍ତ୍ତମାନ ଆମର ଏଇ ଯେଉଁ ମାଟିରେ ପଡ଼େ ଫଗୁ ପଡ଼େ, ରାଶି ତେଲ ପଡ଼େ, ନିମ ପତ୍ର ପଡ଼େ, ପଡ଼ିକି ଯେମିତି ଆପଣ ଦେଖୁଛନ୍ତି ଏଇ ମାଟିରୁ ଏତେ ମହକ ଆସେ ଯେ ବର୍ତ୍ତମାନ ଶରୀର ଟିକେ ଜୋର କରିକି ଝାଳ ବାହାରି ସେ ମାଟି ଘଷିଗଲେ ତୁମ ଶରୀର ଅନ୍ୟ ପ୍ରକାର ଗ୍ଲେଜ୍ ଦେଖାଯିବ, ଶରୀର ସୁସ୍ଥ ରହିବ, ନିଶ୍ଚିନ୍ତ ଶରୀର ଦେବୀ ଶକ୍ତି ବି ପ୍ରଦାନ କରାଯିବ।
निश्चित भाव विस्मित जहाँ आप प्रतिक्रिया शुणुते आम शेष प्रतिक्रिया ना जेहेतु युवक मैंने जगह अखाड़े युवक मैंने प्राक्ट करेहतु विशेषकर गोटे दिन को समस्त अनेक बस के पणा संक्रांति आसब कि भाव कौन कहे ये पणा संक्रांति को बहुत आप अपेक्षा कर जोर कले मटी में जी आपश्रम कर महात्म्य रही आज्ञा या धीरे आमर अच्छी आम प्रथम कि नुआक जो जोर का आरंभ करूँ हनुमान को आम काछा जो लंगुठा जो कहती आम लगिक आम पणा संक्रांति मटिक ओल्ल थाऊ आज की आम जीवी सब नुआ पा सब आसते सी भी आज भी आरंभ करती सबकि निश्चित भाव में विस्मी आम सहित जोड़ी पंडित पद्मनाभ त्रिपाठी जोड़ी जेहेतु आप जानते आज नूतन पंजिका आरंभ होता है से परिप्रेक्षी में आज नूतन पंजिका आरंभ होता है आम प्रतिक्रिया ना आम सहित जोड़ी पंडित पद्मनाभ त्रिपाठी विस्मी सीधा सड़क सहित आलोचना करवा आज्ञा आज नूतन पंजिका आरंभ होता है पंजिका आरंभ कौन रही विशेषत्व श्री श्री जगन्नाथ महाप्रभु को आधार कर संस्कृति जेहेतु प्रत्येक रीतनीति आम भारत वर्ष ठार उत्कल प्रदेश एवं जगन्नाथ पाखे आरोपित होता है से उत्कल आज हूँ नुआ वर्ष जगन्नाथ महाप्रभु पांजी शुणी था दोल पूर्णमी एवं पांजी पूजार गोटे परंपरा रही जहाँकि मादला पांजी पूजा होता है स्वतंत्र भाव में महाप्रभु पाखे सरस्वती पूजा दिन किंतु पंजिका आज ठार आरंभ हुए तेणु आज जेहेतु हूँ महाविष्व पणा संक्रांति मेषराशि भगवान सूर्य नारायण अवस्थान तेणु ताकु आधार करी महाप्रभुंकर ये क्षेत्र रे एवं समग्र उत्कल प्रदेश रे आज पंजिका प्रचलन हबो एवं ए पंजिकाटी हूँ गोटे वर्ष पाई आज ठारु शुभाशुभ इत्यादि भल मंद जहाँ विवाह व्रत कर्ण भेद ठारु आरंभ करी नाना प्रकार होती जानी यात्रा पर्व पर्वाणी आलोक तार दृश्य देखी पार्चे जो भाव में सूचना देते आज महाविष्व संक्रांति तथा जो भाव में कि महावीर जयंती एभल स्थित से तार चित्र देखु कि भाव में समस्ते आगुरी जो चित्र कि अनेक गहली तार तो गहली ना कि आज श्रीमंदिर प्रचलन हो नुआ पंजिका और जग आखड़े श्री महावीर स्वतंत्र पूजार्चना समस्त नजर रही बहुत धन्यवाद आलोक आप समस्त सूचना समय सरी बुलेटिन रखा अधिक आप विजिट करें वेबसाइट अर्गस न्यूज नमस्कार।